ଆପଣ ମାନେ ଦେଖୁଛନ୍ତି, ଇଏ ହେଉଛି 200 ବର୍ଷର ପରମ୍ପରା ବଳିନାଏ ଖେଳ। ପର୍ଯ୍ୟାତ ଅଞ୍ଚଳ ନୀଳଗିରିର ଇଏ ହେଉଛି ବଳିନାଏ ଖେଳ। ଦୀର୍ଘ 200 ବର୍ଷ ଧରିକି ଏ ଯେଉଁ ଖେଳ ଚାଲିଆସିଛି ନୀଳଗିରି ରାଜ ପରିବାର ତରଫରୁ। ଆପଣମାନେ ଦେଖୁଥିବେ, ଆମେ ଦେଖୁଥିବେ ଏକ ସ୍ୱତନ୍ତ୍ର ନିଆରା ଖେଳ, ଯେଉଁଟାକି ସେଇ ଖେଳ ଦେଖିବା ପାଇଁ ଆପଣ ନୀଳଗିରିରେ ଯେଉଁ ଜଗନ୍ନାଥ ମନ୍ଦିର ଏବଂ ରାଜବାଡ଼ି ସମ୍ମୁଖରୁ ଏ ଯେଉଁ ଖେଳ ଚାଲିଥିଲା, ଯେଉଁ ଆମେ ସୂଚନା ଦେବା ପାଇଁ ଚାହିଁବା, ଆମର ରାଜ ପରିବାରର ରାଜା ଅଛନ୍ତି ଏବଂ ରାଜା ସାହେବ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମ କଥା ହେଉଛି ନୀଳଗିରିରେ ବଳି ଖେଳଟା ଆରମ୍ଭ ହେଲା 1800 ମସିହା ପରେ, ଯେତେବେଳେ ଗୋବିନ୍ଦ ଚନ୍ଦ୍ର ମର୍ଦ୍ଦରାଜ ଏଠିକା ରଜା ଅଭିଷେକ ହୋଇଥିଲେ, ତାଙ୍କରି ସମୟରୁ ଏଇଟା ହୋଇଆସୁଛି। ପ୍ରଥମ ତ ଦିଆହେଉଥିଲା ପୋଡ଼ ବଳି ଦିଆହେଉଥିଲା, ତାପରେ ବୁଦା ବଳି ଦିଆଗଲା, ଏବେ ଆମେ କଖାରୁ ପାଣି କଖାରୁ ପୂଜା କରିକି ରଖିଦେଉଛୁ, ଯେହେତୁ ଗଭର୍ଣ୍ଣମେଣ୍ଟର ଇଏ ଥିଲା କି ଆନିମଲ୍ ସାକ୍ରିଫାଇସ୍ ବନ୍ଦ କରିବା ପାଇଁ। କିନ୍ତୁ ବଳି ଖେଳଟା ଗୋଟେ ବୋଧେ ଆମେ ଯାହା ହେଉଛୁ, କାହିଁକି ଆମ ପାଖରେ ତଥ୍ୟ କିଛି ନାହିଁ, ଆମେ ଯାହା ଭାବୁଛୁ ରଜା ପ୍ରଜା ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିବ ବୋଲି। ସେହି ସମୟରେ ଯେ ରଜା ଥିଲେ ଗୋବିନ୍ଦ ଚନ୍ଦ୍ର ମର୍ଦ୍ଦରାଜ 9 ଦିନ କାଳ ବଳି ଖେଳ ଖେଳୁଥିଲେ, କାରଣ ଏଇ ଦଶହରା ଗୋଟେ ବଡ଼ ରଥ ପରେ, ଦଶହରା ଗୋଟେ ବଡ଼ ପର୍ବ ଆମ ଓଡ଼ିଶାରେ, ଆଉ ନୀଳଗିରିରେ ସେହି ପ୍ରକାର ଯେହେତୁ କନକ ଦୁର୍ଗା ଆମ ଇଷ୍ଟ କୁଳଦେବୀ, ଆଉ ବୁଦାର ଚଣ୍ଡୀ ଆମ ଇଷ୍ଟ ଦେବୀ, ଚଣ୍ଡୀ ପୂଜା ତ ହୁଏ ହିଁ ହୁଏ, ତ ସେଥିପାଇଁ ସେ ବଳି ଖେଳ ଗୋଟେ ପର୍ବ ଆକାର ସେଇଟା ଆରମ୍ଭ କରିଥିଲେ ଗୋବିନ୍ଦ ଚନ୍ଦ୍ର। କେମିତି ଖେଳଟା ହୁଏ ଏବଂ କ'ଣ ଏଥିରେ ସବୁ ନୀତି ନିୟମ? ବଳି ଖେଳ ଇଂଲିଶରେ କୁହାଯିବ ତ ହାଇଡ଼୍ ଆଣ୍ଡ ସିକ୍, କିନ୍ତୁ ଆକ୍ଚୁଆଲି ସେଇଟା କ'ଣ ଥିଲା, ଆମର ଯେଉଁ ଜଣେ ଲୋକ ଠାକୁରଙ୍କର ଆଦେଶ ଅନୁସାରେ ସେ ସେଦିନ ଖେଳିବ, ଲୋକଙ୍କ ସାଙ୍ଗେ ଗୋଟେ ଖେଳ ଦେବ, ଯାହାଦ୍ୱାରା ସେ ଯାହାକୁ ଛୁଇଁବ, ଆମର ପରମ୍ପରା ଥିଲା କି ସେଇ ଲୋକଟି ଅଷ୍ଟମୀ ଦିନ ଗୋଟେ ବୁଦା ଦେବ, ଆଗରୁ ଦିଆହେଉଥିଲା ପୋଢ଼, ଆଜି ବୁଦା ଦିଆଯିବ, ତ ସେ ଦେଇ ଆସୁଥିଲେ। ଯେଉଁ ଦିନଟା ଆମର ବନ୍ଦ ହୋଇଗଲା, ଏଇ ଯେଉଁ ପରମ୍ପରାଟା ବନ୍ଦ ହୋଇଗଲା, ବୁଦା ଆଉ ଦିଆଯାଉନି କି ବଳି ଆଉ ଦିଆଯାଉନି, ସେ ତାକୁ ଗୋଟେ ଠାକୁରଙ୍କୁ ଗୋଟେ ପ୍ରକାର ଇଏ ଦେଇକିନା, ଆପଣଙ୍କର ପାଣି କଖାରୁ ଦେଇକିନା ସେଇଟା ଇଏ କରୁଛୁ ଅକଳ କରିବା। ଶୁଣୁଥିଲେ ଯେଉଁ ବଳିନାୟକ ଖେଳ କେମିତି ଚାଲେ, ବଳିନାୟକ ଯିଏ ଅଛନ୍ତି ମାଆଙ୍କ ସେବକ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା। ଏ ଯେଉଁ ଖେଳ ଆପଣ କେବେଠୁ ଖେଳି ଆସୁଛନ୍ତି? ମୁଁ 40 ବର୍ଷ ହେଲା ମୁଁ କରିଆସିଲି, ତେଣୁ ଆମର ପରମ୍ପରା ଆମର ଏଇଟା ବାପ ଗୁସମ୍ପ ଅମଳରୁ, ଏଇଟା ରାଜା ମହାରାଜ ସବୁ ଥିଲେ ସେଇ କାଳରୁ ଏଇଟା, କିନ୍ତୁ ଆରମ୍ଭ ହୋଇଛି ବୁଢ଼ା ରାଜା ଥିଲେ କିଶୋରଚନ୍ଦ୍ର ରାଜେନ୍ଦ୍ର ମର୍ଦ୍ଦରାଜ ଅମଳରୁ, ତେଣୁ ଏହି ପରମ୍ପରା ଆମର ଚାଲିଛି, କିନ୍ତୁ ଶହ ଶହ ଲୋକ ଆମର ଏ ସଂଖ୍ୟାର ରୁହନ୍ତି, ତେଣୁ ଏଇଟା ଆଜି ମୋର ଲାଷ୍ଟ ଟାଇମ୍। ଆଜି ଆମର 5 ଦିନ ଯାକ ଏ ରକମ ସବୁ ଲୋକ ଜମକ ହେଉଛନ୍ତି, ଏ 5 ଦିନ ମଧ୍ୟ ଖେଳ ଆମର ଚାଲିଛି। ଖେଳଟା କେମିତି ହୁଏ, କାହା କାହା ସହିତ ଖେଳ ହୁଏ, ଆପଣ ଯେଉଁ ତାର ନୀତି ନିୟମ ସବୁ କ'ଣ ଅଛି? ନୀତି ନିୟମ ଆମର ହେଉଛି ଫାଷ୍ଟରୁ ଆମର ବେଲବରଣ ପାଖରୁ, ଘାଟ ପୂଜା ପାଖରୁ, ଆଉ ମାଆଙ୍କର ହେଉଛି ସବୁ ମାନେ ଫାରୁଆ ହିସାବରେ ରହିବାକୁ, ସେଗୁଡ଼ା ସବୁ ଆମର ଯେତେବେଳେ ହାଟ ପୂଜା ପରେ ଆମର ମାଆଙ୍କୁ ଶିଳ୍ପ ଦ୍ୱାରା ଆମର ପ୍ରତିଷ୍ଠା ହୁଏ, ବା ମାଆଙ୍କୁ ନେଇକି ଆମେ ବାକ୍ସଲ୍ଟି ରଖୁ, ସେଇଥିପାଇଁ ଆମର ଏଇଟା ତା ବାସି ଦିନ ପାଖରୁ ମୋ ଖେଳଟା ଆରମ୍ଭ। ଆପଣ ଯେଉଁ ଟାଙ୍ଗିଆ ଧରିକି ଯେଉଁ ବା ଯେଉଁ ଅସ୍ତ୍ର ଧରିକି ଯେଉଁ ଯେଉଁ ଲୋକଙ୍କୁ ଯେଉଁ ଦୌଡ଼ନ୍ତି ବା ତାକୁ ଛୁଅନ୍ତି, ତାପରେ କ'ଣ ସେ ଲୋକ କ'ଣ? ଏଇଟା ହେଉଛି ମାଆଙ୍କର ଖଡ଼ଗ, ଏ ଖଡ଼ଗ ମାଆଙ୍କ ପାଖରେ ଅଛି, ମଧ୍ୟ ଏ ରାଧାହାର ଜିନିଷ ମୋ ପାଖରେ ବି ରହିଛି, ତେଣୁ ଏଇଟା ଆମର ପରମ୍ପରା, ଏ ଖଡ଼ଗଟା ମୋ ପାଖରେ ରହିବ। ନା ଯାହାକୁ ଛୁଇଁବେ ସିଏ କ'ଣ ତାର ନୀତି ନିୟମ ଅଛି? ସେ ନୀତି ନିୟମ ଉପରେ ଆମର ଆଗରୁ ଦେଉଥିଲେ ଏସବୁ ବୁଦା, ତେଣୁ ସେ ବୁଦା ବଳି ଆମର ପଡ଼ୁଥିଲା, ସେଇଟା ମଧ୍ୟ ବନ୍ଦ ହୋଇଛି। ତାପରେ ହେଉଛି ଆମର ଚାଲିଛି ଏ ଫଳ ଭିତରେ କାଖରୁ ଚାଲିଛି, ସେଇଟାକୁ ସେ ହେଉଛନ୍ତି, ଆଉ ସେ ମଧ୍ୟ ସେ ବର୍ତ୍ତି ଯେ ଉପାସ ରହିକି ସବୁ ଡାଲା ଭୋଗ ରାଗ କରି ନେଉଛନ୍ତି। ତ ଆପଣ ଶୁଣୁଥିଲେ ଯେଉଁ ବଳିନାୟ ଖେଳର ଯିଏ ମୁଖ୍ୟ, ଯିଏ ଯାହାକୁ ନେଇକି ଖେଳ କରାଯାଏ, ଯିଏ ରାଜ ପରିବାର ଯିଏ ଅଛନ୍ତି ମୁଖ୍ୟ, ତାଙ୍କ ସହିତ ସେ କହୁଥିଲେ କେମିତି ଖେଳ ଚାଲିଥିଲା, ଲୋକମାନଙ୍କୁ କେମିତି ସେ ଖେଳ କରନ୍ତି। ଏଇଟା କି ଆଗରୁ ରାଜା ସାହେବ କହିବା କଥା, ଯେଉଁ ରାଜା ଏବଂ ପ୍ରଜାଙ୍କ ମଧ୍ୟରେ ଗୋଟେ ଖେଳ ଚାଲେ, ଗୋଟେ କୌତୁହଳ ଖେଳ, ଯେଉଁଟାକି କେବଳ ଯଦି କହିବା ଆମେ ସାରା ରାଜ୍ୟରେ କେଣେ ନାହିଁ ଖେଳ, କେବଳ ନୀଳଗିରି ହିଁ ଖେଳ, କାହିଁକିନା ଗର୍ଜା ଥର ନୀଳଗିରି ଏକ ସବୁଠି ନିଆରା ଭାବେ ଖେଳ ଚାଲିଥାଏ, କାରଣ ଗୋଟେ ଏକ ପ୍ରକାର କହିତେ ଗଲେ ସ୍ୱତନ୍ତ୍ର ଖେଳ। ଆମ ସହିତ କିଛି ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ଏ ଯେଉଁ ଖେଳ ଆପଣ ଦେଖି ଆସୁଛନ୍ତି, କେବେଠି ଖେଳ ଦେଖି ଆସୁଛନ୍ତି? ଜୟ ମା ଦୁର୍ଗା। ଆଜି ନୀଳଗିରି ଜଗନ୍ନାଥ ମନ୍ଦିର ଆଗରେ ଯେଉଁ ଆପଣମାନେ ଗ୍ୟାଦରିଂ ହୋଇଛନ୍ତି ବା ଏକତ୍ରିତ ହୋଇଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
नीलगिरी यह एक पारंपरिक खेल आम उपभोग करूँ जहाँकि बोलनायक खेल यह एक निरा खेल जी सारा ओडिशा रे नुह सारा भारत वर्ष रे बोध एक निरा खेल जहाँकि आम राजा महाराजा टाइम रु ये सब ट्राडिशन चली आसी यह एक पारंपरिक खेल एथिरे राजा महाराजा ताको सृष्टि करते जे जने पांच दिन उपवास रहंती आगुरी तो ट्राडिशन केते दिन कौन शुणा जा नौ दिन सात दिन जा आम छोट दिन रु देखुचु जे आम भी छोट दिन रु ये खेल बेस उपभोग कर निश्चित पांच दिन वर्तमान हो पांच दिन खेल जी बोलनायक हमें से पारंपरिक भाव में वंशधर राजा जी जागीर खाती तेणु माँ कनक दुर्गा पाखे ये बोलनायक खेल आविर्भाव प्रथम सृष्टि जहाँ शुणा यह निश्चित 200 वर्ष एवं ये परंपरा आउ नीलगिरीवासी बेस एकत्रित होता जैसे आप देखुं हजार हजार संख्यार नीलगिरीवासी ये एकत्रित अच्छा समस्त मनर आनंद जी बोलनायक भाई जी हे सी परंपरा अनुसार से जन को आसिक छुईदे जहाँकि छुईला से खेल समाप्त हुए तापर माँ का पाखे अष्टमी दिन काली आज शेष दिन खेल था यह पांच दिन आज शेष खेल था माँ का पाखे अष्टमी पूजा आसंता काली हे माँ दुर्गा जी कि आमर पीठ देवी तांका प्रत्यक्ष देवी बोली आम नीलगिरीवासी प्राय विश्वास करूँ कारण राजा समय माँ सदा सर्वदा ये नीलगिरीवासी प्रति हित बा आशीर्वाद कर तेणु यार ट्राडिशन मुझे कहूली जे बोली मध्य आगुरु दि जाए से बोलनायक खेल कहुए से बोली जहाँ आम शुणीचु बापा कि बुढ़ा बापा कि जो मैंने ट्राडिशन अनुसार कही कही चलती पंडा बोली दि जा रजा समय तापर बुदा बोली चलता किंतु वर्तमान सरकार यहाँ प्रति बेस सजग ही से बोली प्रथा उच्छेद आज कखारू बोली माँ का पाखे पड़ू काली अष्टमी कखारू बोली दि जा यह मध्य भोग आकार माँ सहित अन्य माने भोग आकार पाती नीलगिरीवासी ये खेल देखापी बेस उत्साह सहित यठार एकत्रित होता दु वर्ष देखिए कोरोना महामारी थी कि राजपरिवाटी भितर खेल होता आज कोरोना जी प्रकोपटे कमी कि आम देखु पूरा असंख्य लोक जो कि कोविड नियम को उल्लंघन करते एकत्रित होती ना निश्चित भाव में कोविड नियम को तो उल्लंघन होने देखुचु कारण सरकार एक गाइडलाइन अच्छी जो मैंने जो भी गैदरिंग हे से मुहर मास्क पिंधा निहाती आवश्यकता अच्छी समस्त सोशल डिस्टेंस मेंटेन करार आवश्यकता अच्छी किंतु ये परंपरा एत निरा परंपरा जे निज भितर कौन आग को आम प्रॉब्लम हम ताकि चिंता कर न था आम माँ को छाड़ी था माँ दुर्गा जी कि कनक दुर्गा प्रत्यक्ष माँ बस नीलगिरीवासी प्राय महामारी माँ सुरक्षित भाव में जगन्नाथ महाप्रभु आशीर्वाद रु यह निश्चित भाव में नीलगिरी बहुत क्षय क्षति कम होती कोरोना सिस्टम रे या माँ का आशीर्वाद बोली आम भाभी एटारे एकत्रित होता दर्शक बंधु देखुले जो खेल आप तो विभिन्न प्रकार खेल देखिथे कि ये जो निरा खेल आप देखने निश्चय भाव आप जानते जे नीलगिरी जो स्वतंत्र परंपरा बा जो निरा जो परंपरा जो अच्छी निश्चय आज पर्यटन बजाय रही नीलगिरी प्रियनाथ बेहरा अर्गस न्यूज़।